Hi everyone, welcome to my YouTube channel. ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ପରେ, ମାନେ ପଣା ସଂକ୍ରାନ୍ତି ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଆମେ ଯେଉଁ ଘରକୁ ଯାଉଥିଲୁ ଛୁଟିରେ ପଣା ସଂକ୍ରାନ୍ତି ପାଇଁ, ସେବେଠୁ ମୁଁ ଆଉ ଭିଡ଼ିଓ ପୋଷ୍ଟିଂ ହିଁ କରିନି। କେମିତି ଦେଖାଯାଉଛି? ଆମେ ସବୁ ଏବେ ଗାଧେଇକି ବସିଛୁ। ଏଇ ଉଠିଛୁ 8ଟା 9ଟାରେ। ମୁଁ ହିଁ ଉଠିଛି। କେତେଟାରେ ଉଠିଲୁ ତୁ? ମୁଁ ଉଠିଛି 5ଟାରେ। ହୋ, ଏଇ ଇଏ 5ଟାରେ ଉଠିଛି ସ୍ମିତା। ହଁ, ସେ ଉଠିଛି। ତାହେଲେ ମୁଁ ହିଁ ଲେଟ୍ରେ ଉଠୁଛି। ମୁଁ ହିଁ ଲେଟ୍ରେ ଉଠେ ସବୁବେଳେ। 9ଟା 10ଟା ନୁହଁ, 10ଟା ନୁହଁ, ହେଲା, 10ଟା ନୁହଁ, 9ଟା, 9ଟା। ଦିନେ ଦିନେ 10ଟା ହେଇଯାଏ। ନା, ମତେ ଲାଗୁନି। 9ଟା 9:30 ଭିତରେ ମୁଁ ଉଠିଯାଏ। ଏତେ ବି ଲେଟ୍ ତକ ମୁଁ ଶୁଏନି। ଆମ ଘରେ ଶୁଏ, 12ଟାରେ ଉଠେ। ତାପରେ ଆମେ ଉଠିକି ଏବେ ଆମର ଟାଇମ୍ ହେଇଛି ର 12ଟା ବାଜିଛି। ଉଠିକି ଆମେ ରୋଷେଇବାସ କରିକି ଗାଧେଇକି ଚୁଟି ସଫା କରୁଛୁ ଆଜି ସମସ୍ତେ। ଏଇ ଝିଅଟାକୁ ଦେଖ, ସେ ପୁରା ପଢୁଛି। ଆଉ ଆର ଏକ୍ଜାମ୍ ଚାଲିଛି, +2। ଏପଟେ ତନୁ ମୋର ଏମାନେ, ଏପଟେ ତନୁ ଶୋଇଛନ୍ତି ଖାଇ ପିଇ ସାରିକି। କିଛି କାମ ଧନ୍ଦା ନାହିଁ, ହେଲା, ଖାଲି ଶୋଇଥା। ଗୋଟେ ମଜା କଥା କହିବି। ଆମେ ସବୁ ଏମିତି ଚୁଟି ଛାଡ଼ିକି ବସିଛୁ, ତନୁ ଶୋଇଛି, ସବୁ ଯାଇକି ତା ମୁହଁରେ ଆମ ଚୁଟି ଉଠୁ। ତ ଆମେ ଖାଇଛୁ ପଖାଳ ଆଉ ଭଜା, କଲରା ଆଳୁ, ଆଉ କ'ଣ, ଆଉ କ'ଣ, ପୋଟଳ। ଆଉ ଏଇ ଝିଅକୁ ଚିହ୍ନି ପାରୁଛ ନା ନାଇଁ? ଇଏ ହେଲା ଆଶା, ଆଶା। ହଁ, ମତେ ଲୋକେ ଦେଖିବେ ଏବେ, ତାପରେ ଚିହ୍ନିବେ ଆଉ ସବୁ। ଇଏ ହେଲା ଆଶା। ଆଉ ଆମର ଆମ ହଜବେଣ୍ଡ ହେଲା। ଟିକେ ଧରିଲେ ସେପଟେ କ୍ୟାମେରା ବନ୍ଦ ହେଇଯିବ। ହଁ, ଦି ଜଣ ଧରିବା। ତ ଆମେ ହେଲୁ ଦି ଭଉଣୀ। ଦେଖ, ବହୁତ ହି ବାସ୍ୟ ଦେଖାଯାଉଛି। ଲୋକମାନେ କହି କୁଆଡ଼ୁ ଡାହାଣୀ ଦିଟା ଆସୁଛନ୍ତି। ଏଇଟା ଆମ ନ୍ୟାଚୁରାଲ୍ ଫେସ୍। ମୁଁ ଟିକେ ମୋଟି ହେଇଯାଇଛି। ଗଲୁମଲୁ ନିଶାକୁ ଦେଖ, ଗଲୁମଲୁ ଲକ୍ଷ୍ମୀ ପ୍ରିୟାକୁ, ସରି, ଗଲୁମଲୁ ଲକ୍ଷ୍ମୀ ପ୍ରିୟାକୁ ଦେଖ, ବହୁତ ମୋଟି ହେଇଯାଇଛି। ଏ ଝିଅଟା ବହୁତ ଶୁଖି ହେଇଯାଇଛି। ଆର କିଛି ନାହିଁ। ଏଗୁଡ଼ା ମୋଠୁ ଟିକେ ନେଇଯାନେ, ବାହାର ନେଇଯା ନେ। ତ ଆଉ କଲରା ଆଳୁ ପଖାଳ ଖାଇ ଦେଇକି ଆମେ ବସିଛୁ। ଖରା ତ ବହୁତ ଜୋରେ ହେଉଛି। କଲେଜ ତ ଛୁଟି ଦେଇଛନ୍ତି ଆଉ ରୁମ୍ରେ ବାସ୍ ପ୍ରୋଜେକ୍ଟ ଫ୍ରୋଜେକ୍ଟ ବନଉଛୁ ବସିକି। ଆଉ ଏଇ ଝିଅଟା ଦେଖ, ଦୁଃଖୀ ଆତ୍ମା। ଆର ଏକ୍ଜାମ୍ ଚାଲିଛି, +2 ଏକ୍ଜାମ୍। କାଲି ତାର ଏକ୍ଜାମ୍ ଅଛି। ଓଡ଼ିଆ ଏମ୍ଆଇଏଲ୍ ତାଙ୍କର ହେଇଯାଇଛି, ଏବେ ଅଛି ମ୍ୟାଥ୍, ସରି, ଇଂଲିଶ ଅଛି। ଆଉ ବାହାରେ କେତେ ଖରା ହେଉଛି ଲୋକ ମୁଁ ଦେଖ, ଦେଖିପାରୁଥିବେ ବାହାରେ କେତେ ଜୋରେ ଖରା ହେଉଛି ଲୋ ମା, ବହୁତ ଜୋରେ। ଏଇଠି ଆମ ଫ୍ୟାନ୍ଟା ବୁଲୁଛି କି ନାହିଁ କହିଲେ ସମସ୍ତେ? ବହୁତ ଜୋରେ ବୁଲୁଛି, ବାକି ଏଇଠି ଦେଖାଯାଉଛି ପୁରା ଧୀରେ ଧୀରେ। ଆମର ଦି ଦିଟା ଫ୍ୟାନ୍ ବୁଲୁଛି। ସେଠି ଗୋଟେ ବୁଲୁଛି, ଏଠି ଗୋଟେ ବୁଲୁଛି। ବାହାରେ ଖରା ହେଉଛି। ସରି, କ'ଣ ସବୁ ଦେଖେଇଦେଲି। ବାହାରେ ଖରା ହେଉଛି, ଆମେ ବସିଛୁ। ଗରମ ବହୁତ ଜୋରେ ହେଇଛି। ଆଉ ଏଇ 4-5 ଦିନ ବହୁତ ଜୋରେ ଖରା ହେବ। ସେଥିପାଇଁ ସରକାର ମନା କରିଛନ୍ତି ଘରୁ ବାହାରିବାକୁ 11ଟାରୁ 12ଟା ଭିତରେ। ବାଇଗଣୀ ରଶ୍ମି ପଡ଼ୁଛି, ରଶ୍ମି ୟୁଭି, ସେଇଟା ପଡ଼ି, ସେଇଟା ଯଦି ତା ସ୍ପର୍ଶରେ ଆମେ ଆସିଲେ ଆମକୁ କ'ଣ ହେବ କହିଲୁ? କି ରୋଗ ହେବ କହିଲୁ? ଚର୍ମ କର୍କଟ ହେଲା। ସାଇନ୍ସ ପିଲାକୁ ପଚାରିବେ। ଏ ସାଇନ୍ସ ଝିଅ, ସାଇନ୍ସ ଝିଅ, ଏ ସାଇନ୍ସ ଝିଅ, ଡକ୍ଟର, ଡାକ୍ତରାଣୀ, ଏବେ ଶୁଣୁନୁ, ଏବେ ହଲୁନି। ଦେଖୁନୁ, ଏଇ ଝିଅଟା କେତେ ମୋଟି ହେଇଯାଇଛି ଦେଖ, ପେଟ ତାର ଦେଖ, ଟମି ହସୁଛି ଦେଖ। କାହିଁ କାହିଁ ଫ୍ୟାନ୍ ବନ୍ଦ କଲା ବେଳକୁ ତା ଜୀବନ ବାହାରି ଯାଉଛି। ଏ ଝିଅର ଟମି ଦେଖିପାରୁଥିବେ। ଏଇଟା ହେଲା ତାର ଫାର୍ଷ୍ଟ ଟମି, ଏଇଟା ହେଲା ସେକେଣ୍ଡ। ତାର କେତେଟା ଟମି ଦେଖୁଛ? ଏ ପୁଟୁଳି, ଏଇ ଝିଅର ନାଁ ହେଲା ପୁଟୁଳି। ଆକୁ, ଏଇ ଝିଅର ନାଁ ହେଲା ପୁଟୁଳି। କାଇଁ, କ'ଣ ହେଲା? ତମ ଫ୍ୟାନ୍ ଚାଲୁନି? ଦେଖ, ପୁଡ଼ି ଦେଲୁ ତୁ ଆଉ ଥରେ। ଭଗବାନ, ଏ ଛୁଆମାନେ କ'ଣ କରୁଛନ୍ତି? ମୋ ଫ୍ୟାନ୍ଟାକୁ ପୋଡ଼ିଦେଲା। କହୁଛି, ନିଶା ଚାଲୁନି, ଚଲା ଜଲ୍ଦି, ଜଲ୍ଦି ଚଲା। ନ ଚାଲିଲେ ତୁ ଫୁଙ୍କିକି ଚଲେଇବୁ, ହେଲା? ଜଲ୍ଦି ଚଲା, ଗରମ ଲାଗିଲା। ଓହୋ ଓହୋ, କେତେ ଅଳିଆ ହେଇଛି ବେ। ସଫା କରିବାର ତାକୁ। ସେ ଟେଷ୍ଟରଟା ଆଣେ ମୁଁ ତାଙ୍କଠୁ, ଆଣ୍ଟିଙ୍କଠୁ। ଆବେ ଚଲା, ସେଠି ଚାଲିବ। ଆର ବୋର୍ଡ଼ଟା କୁଆଡ଼େ ଦେଲୁ? ସେଇଟା। ସେଇଟା ଲଗା, ସେଇଥିରେ ଚାଲିବ। ଏଇଟା ହୋଲିକୁ ଯାଉଛି, ସେଥିପାଇଁ ଚାଲୁନି। ତମେ ଏଇଠି ଲଗଉନ। ସେଇଟା ହଉନି ସେଇଠି। ଏଇଟା ହବ, ସେଇଠି ଲଗଉନ। ନା, ହଉନି। କଣ ପାଇଁ ହଉନି? କିଏ ଜାଣେ। ଖରାପ ହେଇଗଲା ଏଇଠିକା ବୋର୍ଡଟା, ଦେଖାଯାଉନି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନଉନଥିଲି, କାହିଁକି ନା ମୁଁ ବହୁତ ବିଜି ରହୁଛି ଆଜିକାଲି। ମୋର ଏକ୍ଜାମ୍ ଚାଲିଛି, ଫାଇନାଲ୍ ଇୟର୍ ଏକ୍ଜାମ୍, ସେଥିପାଇଁ ମୁଁ ପାଠ ପଢ଼ୁଛି। ଆହୁରି ଟେନସନ୍ରେ କିଛି ଚାଲିଲା, ଦେଖିଲୁ। ପାଠ ପଢ଼ୁଛି ମୁଁ ଆହୁରି। ଏଇ ବନ୍ଦ ହେଇଗଲା। କେମିତି? ଖୋଲିଗଲା ସେଇଠି ଆଉ ଥରେ। ସେ ତାରଟା କ'ଣ ପ୍ରୋବ୍ଲେମ୍ ଅଛି? ହେ ଭଗବାନ! ତ ମୁଁ ସେଥିପାଇଁ ଭିଡ଼ିଓ ବନେଇକି ପୋଷ୍ଟ କରିପାରୁନି। ତ I Hope ଆପଣମାନେ ମୋତେ, ମୋ ଭିଡ଼ିଓକୁ ଆଗରୁ ଯେମିତି ଦେଖୁଥିଲେ ସମସ୍ତେ ଦେଖିବେ ଆଉ ଲାଇକ୍, କମେଣ୍ଟ, କାଇଁ ସେୟାର, ଲୋ? ସବସ୍କ୍ରାଇବ୍ କରିବେ। ଏଇ ଝିଅଟା ମୋ ଫ୍ୟାନ୍ ଖରାପ କରିଦେଲା। ଚାଲୁନି ଫ୍ୟାନ୍, ଗରମରେ ମରିଯିବୁ ଆମେ। ତ ଏବେଠୁ ମୁଁ ଭିଡ଼ିଓ ସବୁଦିନ ପୋଷ୍ଟ କରିବି। ଆଉ ଏକ୍ଜାମ୍ ତ ସରିନି, ପ୍ରୋଜେକ୍ଟ ପ୍ରୋଜେକ୍ଟ ବନା ଚାଲିଛି, ବଟ୍ ଫିର୍ ବି ମୁଁ ଟ୍ରାଏ କରିବି, କାହିଁକିନା ଛୁଟି ଅଛି, ପ୍ରୋଜେକ୍ଟ ଦେବା, ସବମିଟ୍ କରିବାର ଅଛି। କଲେଜ ତ ଏତେ ଆମେ ଯାଉନୁ। ତ ମୁଁ ଭିଡ଼ିଓ ବନେଇବି ଆଉ ପୋଷ୍ଟ ବି କରିବି। ଆଉ ଏଇ ଝିଅଟାକୁ ଦେଖ। କ'ଣ? ଏଇ ଛୁଆର ଦେଖୁନ କେତେ କ୍ୟୁଟ୍ ଦେଖାଯାଉଛି। ଆଉ ଏଇ ଝିଅଟାକୁ ଦେଖ, କିଛି କାମ ଧନ୍ଦା ନାହିଁ, ଖାଲି ଖାଇକି ମୋଟି ହବା ନୁହଁ। ଗାଲ ତାର ଦେଖ, ଗାଲ ଗାଲ। ପେଟି ହେଇଗଲୁ। ଆଉ ଗୋଟେ କଥା, ମୁଁ ବହୁତ ମୋଟି ହେଇଯାଇଛି, ବହୁତ ହି ଅଧିକ ପେଟି ହେଇଯାଇଛି। ଦେଖ, ପେଟି ହେଇଯାଇଛି, ମୋଟି ହେଇଯାଇଛି। ମୋ ଗାଲ ଫାଲ ଦେଖ, ରସଗୋଲା ହେଇଯାଇଛି। ଆମେ ଟିକେ ଖାଇଲା ପିଲା ଘରର ଛୁଆ, ସେଥିପାଇଁ ଆମେ ହେଲ୍ଦି ହେଲ୍ଦି ହିଁ ରହୁ ସବୁବେଳେ। ତ ଆମର ନିଶା ଦି ଏବେ ମୁଣ୍ଡିଆ ମାରିକି ଏବେ କରେଣ୍ଟକୁ ଲଗେଇବା ପାଇଁ ଯିବେ। ଦେଖାଯାଉ ତାଙ୍କର ସଫଳତା ପାଉଛନ୍ତି କି ନାହିଁ। ହଉ, ଡକାଯିବ। ଚାଲୁନି ଫ୍ୟାନ୍। ତୋର ଚାଲିଛି ନା ନାଇଁ? ଚାଲୁନି। ଆମର ନିଶା ଦି କେମିତିରେ ତାଙ୍କ ସଫଳତାର ଫେଲ୍ ମାରି ଯାଇଛନ୍ତି। ହଁ। ହେଲେ ବି ଚଲ ଚେଷ୍ଟା କରିଛନ୍ତି। ଚେଷ୍ଟା କରି ଚାଲିଛନ୍ତି। ଏ ଫ୍ୟାନ୍ଟାକୁ ମୁଁ ସଜେଇ ଦେଲି ଆଉ ଚାଲିଲା ଏ ଫ୍ୟାନ୍। ଆମର ଏବେ ଖେଳ ଚାଲିଛି, ପାଠପଢ଼ା। ଏଇ ପିଲାର ଦେଖ, ଏଇ ପିଲାର +2 ଏକ୍ଜାମ୍ ଚାଲିଛି, ଫାଇନାଲ୍ ଏକ୍ଜାମ୍। ପରଦିନ ତାର ଇଂଲିଶ ଅଛି, କାଲି। ଏଇ ଝିଅଟା ଏଇଠି ଖୁସି ଏନ୍ଜୟ କରୁଛି। ଏଇଠି ଖେଳ ଆମର ଚାଲିଛି। କରୁନି। ଏଇଟା ମୁଁ ବନେଇଛି, ଏଇଟା ମୁଁ ବନେଇଛି, ଏଇଟା ବି ମୁଁ ବନେଇଛି, ଏଇଟା ଏବେ ଆଶା ବନଉଛି। ଏଇଟା ତମେ ବନେଇଛ? ହଁ, କହୁଛି। ଏଇଟା ହେଲା ଡୋରେମନ୍, ମୁଁ ବନେଇଛି, ନିଶାର ଡୋରେମନ୍। ମୁଁ ନିଶା, ଏଇଟା ମୋ ପେଟ, ଏଇଟା ହେଲା ମୋ ପାଣ୍ଡୁ, ଇଏ ହେଲା ମୋର ପାଣ୍ଡି। ହଁ, ଇଏ ହେଲା ମୋର ପାଣ୍ଡି, ଇଏ ହେଲା ମୋର ପାଣ୍ଡୁ ଆଉ ଇଏ ବନଉଛି। ହଁ, ତୁ ଫାଷ୍ଟରୁ କହ। ଏଇଠି ଗୋଟେ କ'ଣ କହିବି? କ'ଣ କ'ଣ? ଇମାଜିନ୍ ବି ଆସୁନି। ମୁଁ ଭାବୁଛି ସେ କ'ଣ ତ ଗୋଟେ ଗୋଟେ ଥିଲା, କ'ଣ ଗୋଟେ ତାର ଥିଲା ବଟିକା, ଗୋଟେ ଗୋଟେ କ'ଣ ଜର ଜର ହେଲା ନା କ'ଣ, ତାପରେ ତାର ଥିଲା ବଟି, ତାକୁ ଦେଲା ବଟିକା, ତାର ବାହାରିଲା ଥୁଣ୍ଟିକା, ତାକୁ ଦିଅ ଘୋଡ଼େଇ, ଦେଖରେ ପିଲେ ଚଢ଼େଇ। ତାର ଗୋଡ଼ ନାହିଁ ଚଢ଼େଇର ନା ର। ଏମିତି ନୁହଁ, କ'ଣ ତ ଗୋଟେ ଥିଲା, ଗୋଟେ ଗୋଟେ କିଏ ଜାଣିଛି ଚଢ଼େଇର କହିଲ? ଗୋଡ଼ କାହିଁକି? ନା, ଗୋଟେ କଣ ହେଲା ପିଲା କି? ଗୋଟେ ପିଲା ଥିଲା। ଥିଲା। ତାକୁ ଦିନେ ହେଲା ଜର। ଜର ଦିଟା ହେଇଗଲା, ଭାଙ୍ଗିଗଲା। ତାର ଚୁପ୍ ରହ। ଦିଟା ଡାକ୍ତର ଆସିଲେ। Accident ହେଇଗଲା। ଦେଖେ, ଦିଟା ଡାକ୍ତର ଆସିଲେ, ହେଲା, ପିଢା ପକେଇ ବସିଲେ, ହେଲା, ତାକୁ ଦେଲେ ବଟିକା। ବଟିକା ଦେଲେ। ହଁ, ତାର ବାହାରିଲା ଥୁଣ୍ଟିକା, ତାକୁ ଦିଅ ଘୋଡ଼େଇ, ଦେଖରେ ପିଲେ ଚଢ଼େଇ। ଦିଅ, ମୁଁ ଗୋଟେ କହୁଛି। ସ୍ମିତାକୁ ସେଇଟା କେମିତି କହିଛି ଚିତ୍ରରେ କହିକି। ଦେଖିଲୁ କେତେ ବଢିଆ ଚଢେଇ ବନେଇଲେ ମାଛ ଭଳିଆ। ଆମେ ଏଠି ପାଠ ନ ପଢିକି ସବୁ ଯାତ୍ରା ଚଲେଇଛୁ। ତନୁ ସେଠି ଭିତରେ ରୁମ୍ ପୋଛୁଛି ଆଉ ଏଇ ଧନ ଆମର ଏଠି ବସିଛନ୍ତି। ଧନ ଆମର ବସିକି ମୋବାଇଲ ଦେଖୁଛନ୍ତି। ଧନ ହସୁଛି। ଏଇଟା କ'ଣ ଘର? ହେଲେ କରିଦେଉଛି। ତୋର କି ଘର ଭାଇ? ଅଲଗା ଅଲଗା କି ଘର ବନାଉଛନ୍ତି? କାହାକୁ ଯଦି ଘର ବନେଇବାର ଡିଜାଇନ ଦରକାର ଥିବ, ଏଇ ଝିଅ ପାଖକୁ ଆଇବ। ସେ ଡିଜାଇନ କରୁଛି ବଢିଆ। ଏଇଠି ଗୋଟେ ହିଁ ଦୁଆର ଅଛି। ଏତେ ବଡ଼ ଘରଟାରେ। ଏପଟ ସାଇଡରେ ସବୁ ସୁନାଗୁଡ଼ା ଅଛି। Oh my God. ଆଚ୍ଛା, ହଁ। ସୁନାଗୁଡ଼ା ଅଛି। ଏଇ ସିଧାରେ ନା, ଏଇଠି ରାଜା ବସିଛି, ଏଇଠି ରାଣୀ ବସିଛି। ତାପରେ ଏଇଠି ହଉଛି ଗଧ ଆଉ ଏଇଠି ଗୋଟେ ମୂର୍ଖ। ମୂର୍ଖ। ଗଧ ଆଉ ମୂର୍ଖ ହେଲେ ଗଧ। ମଣିଷ। କାଲା ନା? ମଣିଷ। କାଲା ଆଉ ମଣିଷ ମଣିଷ। ମଣିଷ ନା? କାଲା ଆଉ କଣ ତ? ଗଧ, ଗଧ କହିଲେ ଏଇ ଯୋଉ ଗଧ କହୁଛୁ, ଆମେ ଭାବିଲୁ ପଶୁ। ମୂର୍ଖ କହିଲୁ, ମଣିଷ ତ। ନା। ସେ ମଣିଷ ମଣିଷ ନା ପଶୁ? ଦିଟାଙ୍କ ଭିତରୁ ଜଣେ ହେଲେ ଗଧ ଗଧ ମୂର୍ଖଟା, ଆଉ ଜଣେ ହେଲା ମୂର୍ଖଟା। ସେଇଟା କହୁନୁ, କହୁଛୁ ଗଧ ମୂର୍ଖ। ସେମାନେ ହଉଛି ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ କରୁଛନ୍ତି। କରୁଛନ୍ତି? ହଁ। କେଡ଼ିକି ଛୋଟ ଛୋଟ ବନଉଛି ଦେଖି। ଡ୍ୟାନ୍ସ କରୁଛନ୍ତି। Oh my God. ଆଉ କୋଉ ଦେଖା ବି ଯାଉନି। ରାଜା କୋଉଟା, ରାଣୀ କୋଉଟା? ରାଜା କୋଉଠି ରାଜା ବସିଛି? ଏଇଠି ବସୁଛି ଏଇଟା। ହଁ, ରାଣୀ ରାଣୀଟା ସେ ପାଖରେ ବଡଟା ଥିବ। ଟିକେ, ରାଣୀଟା ଏଇଠି ମୋଟିଟା ଟିକେ। ଛୋଟ ପିଲାଟା ନା ପଢୁଛି। ପଢୁଛି ନା ପଢୁଛି? ପଢୁଛି। ପଢୁଛି। ଆଚ୍ଛା। ପାଠ ପଢୁଛି। ଏଇଠି ଗୋଟେ କୁକୁରଟା ତାଙ୍କର ନାଚ ଦେଖୁଛି। ମାନେ ବସିଛି। ଓହୋ। ମାନେ ଇଏ ବାରଣ୍ଡାରେ ବସିଛି ନା। ପାଠ ଇଏ ପଢୁଛି। ଏଇଠି। ଏଇଠି ଗୋଟେ ବୁଦା ବାଉଁଶ ଗଛ ଅଛି, ବାଉଁଶ ବୁଦା। ହଁ, ତାପରେ ଏଇଠି ଦିଟା ଚୋର ଲୁଚିକି ଅଛନ୍ତି। ଆଚ୍ଛା ବାବା, କେତେ ବନେଇଦେଲା ସେ ଡିକ୍ସନାରୀରେ। ଚୋର ଦିଟା ଅଛନ୍ତି, ହଁ। ତାପରେ ଏମାନେ କେମିତି ଯିବେ ସେଇ ଏଇ ସୁନା ଗୁଡ଼ା ଆଣିବା ପାଇଁ? ଆଚ୍ଛା, ଲଜିକ୍ ବାପ। Oh ସ୍ମିତା। my God. ବାପ ସ୍ମିତା। ଥରେ ସେ ମତେ ଷ୍ଟାର୍ଟିଂ ରୁ ଏଣ୍ଡିଂ ପର୍ଯ୍ୟନ୍ତ କହିଦେଇଥିଲା, ହେଲେ ମୋର ମନେ ହଉ, ନାହିଁ। ଟିକେ ମନେ ପକା। ହଁ, ଆରେ ମୁଁ ତୋତେ କହୁଛି, ତୁ ବାସ୍ ଏମାନେ ଯିବେ। ଧନକୁ ପଚାର, ଧନ କହିବ। ପଡ଼ିଲା, ମନେ ପଡ଼ିଲା। ଜଲ୍ଦି ମନେ ପକା। ଏମାନେ ଯିବେ ନା, ତାପରେ ଏଇ କୁକୁରଟାକୁ ସେମାନେ କୁକୁରକୁ କେମିତି ସିନା ଚୁପ୍ ଚୁପ୍ କରିକିନା ମାନେ ଅନ୍ୟମନସ୍କ କରାନ୍ତି ହେଲା ବେଳେ। ବେଳେ। ତାପରେ କଣ? ଇଏ ହସୁଛି। ଆଉ ମତେ କହି ଆସିବନି ଏଇ ମୁଁ ଛୁଆଟା। କହୁଛି, ଧନ ଟିକେ ଆସିଲ ଏଇଠି ଆନ୍ସର ଧନ କହିବ। ଟିକେ ଆସିବ। ଆସିଲ ଟିକେ ଧନ, ଆନ୍ସର କହିବ। ଧନ ଆମର କେତେ ଲାଜ କରୁଛନ୍ତି। ଆରେ ଆସ, ଗୋଟେ ମାନେ ଇଏ ବାଲା ପଚାରିବା, ଦେଖିବା ତମର କେତେ ବୁଦ୍ଧି ଅଛି। କହ। ତାକୁ କହ। ବି ସେ ଲଜିକ୍ ବାହାର କରୁଛି। ଧନ ଆମର ଏବେ ବ୍ୟସ୍ତ ଅଛନ୍ତି ଲଜିକ୍ ବାହାର କରିବାରେ। ସେ ଭାବୁଛନ୍ତି ଯେ କୁକୁରଟାକୁ ମାରିକି ଖାଇବ, କୁକୁରଟାକୁ ମାରିଦେବ, ବିସ୍କୁଟ ଦେଇଦେବା ବିଷ ମିଶେଇକି ମରିଯିବ। ଆଚ୍ଛା, ଆଉ ଗୋଟେ ପଚାରିବି, ଏଇଟା ଦିନ ବେଳେ ଇଏ ନା? ରାତି ବେଳେ, ହଁ। ଦିନରେ ବି ହଉ କି ଦିନରେ ହଉ, ରାତିରେ ବି ହଉ। ରାତିରେ ତ ଯେତେବେଳେ ଚୋରି କରିବାକୁ। ହେଲେ ବି ନା, ରାଜା ବି ଚାହୁଁଛି। ଏଇ ଦିଟା ମୂର୍ଖ ଆଉ ଗଧ ବି ଅଛନ୍ତି, କୁକୁର ବି ଅଛି, ପଢୁଆ। ଲଜିକ୍ କୁହ, ଜଲ୍ଦି କୁହ, ଜଲ୍ଦି। ଏମାନେ ତ ଦିନରେ ଯଦି ଯାଇଥାନ୍ତେ, କୁକୁର ତ ତାଙ୍କୁ କିଛି କରିବନି ନା? ଗେଟ୍ ଅଛି ନା ନାଇଁ? ଭାବିଲେ ଗେଟ୍ ଫେଟ୍ ସବୁ ଅଛି। ଗେଟ୍ ଅଛି କି ଗେଟ୍ ନାଇଁ? ଥିଲେ ସିନା ସେ ତାଲା ଆସିକି ପଡିଛି କି ନାଇଁ ହେଲା। ନାଇଁ, ଗେଟ୍ ଏ ତୁ କହୁନୁ, ଗେଟ୍ ଅଛି କି ନାଇଁ, ତାଲା ପଡିଛି କି ନାଇଁ, କୋଉ କମ୍ପାନୀର ତାଲାରେ ଚାବି ପଡିଛି କହ, କେତେଟା? ତାହେଲେ ତ ସେମାନେ ତ ଏଇ ଭିତରକୁ ଆସି କୋଉ ନଥାନ୍ତେ। ବାଡ଼ ଏପଟେ ବାଡ଼ ଘେରା ହେଇଛି କି ନାଇଁ, ସେଇଟା ବି କହ। ହେଲେ ସିନା ସେ କୁକୁରଟା ଆସିକି ଗେଟ୍ ପାଖରେ ଭୁକିବ। ତନୁ, ତନୁ ଏ ଭିତରେ ଅନ୍ଧାରରେ ବସିକି ଆମର ନାଟକ ଦେଖୁଛି। ଆସୁନୁ ଟିକେ, ଲଜିକ୍ ବାହାର କରିବୁ। ମୁଁ କହିବି, ହଁ। ଆସ ଟିକେ। ଏଇ ଚୋର ଦିଟା ଆସୁନୁ ଟିକେ। କୁକୁରକୁ ନେଇ ନେଇ ତ ଯିବେନି। କୁକୁରକୁ ମାନେ କୁକୁରକୁ ଯେମିତି ହେଲେ ସେଇଠୁ ହଟେଇବେ ହେଲା। ଆଚ୍ଛା। ଏମାନେ ନା, ସେ ଅପେକ୍ଷା ଠିକ୍ ହିଁ କରିଛନ୍ତି। ର ର ର, କି ଅପେକ୍ଷା କରୁଛି? ଏଇ ଚୋର ଗୁଡା ଅପେକ୍ଷା କରିଛନ୍ତି। ହଁ, କହ। ତାପରେ ଏଇ ପିଲାଟା ପଢୁଛି ନା, ତାର ପେନ୍ ସରିଗଲେ ସିଏ କଣ ଆରେ କରିବ? ବାବା, ଦେଖିଲୁ କେତେ ପେନ୍ ଲାଜ ଲାଗୁଛି। ସରିଗଲା। ପେନ୍ ସରିଗଲେ ସେ ଆଉ ଗୋଟେ ପେନ୍ ଲେଖିବ, ସେଇଠି ଥିବ। କହିବ। ହଁ, ଚ- କୁକୁରଟା ଦୌଡ଼ିକି ପଳେଇବ ତା ଓହୋ, ଓ ସିଏ କହିବ ତାର ପେନ୍ ସରିଗଲେ ପେନ୍ ସରିଗଲା କୁକୁରକୁ କହିବ, ଇଏ କି କଥା? ଏ କୁକୁରଟା ଏ ଏ ଏ ହାଲୋ, ମୋ କଣ୍ଡେଇରେ ବାଡ଼ାନି। ଏ ସିଏ କହୁଛି ପେନ୍ ସରିଗଲେ କହିବ। ଚୋର ଦିଟା ଇଏ କାହିଁକି ଅଛି? ଏଇଟା ଲଜିକ୍ ହିଁ ନୁହଁ ହେଲା। ପେନ୍ ସରିଗଲେ କୁକୁରଟା ତା ଦୌଡ଼ିକି ପଳେଇବ, ତାପରେ ଏମାନେ ପଳେଇବେ, ପଶିଯିବେ ଭିତରକୁ। କେଡ଼େ ବାଜେ କଥା ସ୍ମିତା, ପେନ୍ ସରିଗଲେ ତୁ ଆଜିଠୁ ନାଇଁ, ସେଇ କଥା ନୁହଁ, ତାର ହଁ କହିବା ଯେ, ଉଦ୍ଦେଶ୍ୟ ଯେ ହଉଛି ଲଜିକ୍ ଆମେ ବି ଜାଣିଲୁ, ବାକି ଯିଏ ବାହାର କରୁଛି ତାକୁ ମାଡ଼ ଦରକାର। କେଡ଼େ ବାଜିବ। ହଉ, କହ କହ କହ। ତାପରେ ଚଚ କରିବ ତାପରେ। ତାପରେ କୁକୁର ଭାବିବ କି ମତେ ଡାକୁଛି। ହଁ, ବିସ୍କୁଟ ଖାଇବାକୁ। ତାପରେ ସେ ତା ପାଖକୁ ଦୌଡ଼ି ପଳେଇବ। ତାପରେ ଏଇଠି ଫାଙ୍କା ହେଇଯିବ। ତାପରେ ପଳେଇବେ। ଆଚ୍ଛା, ତାପରେ? ଏଇଠି ଆଉ କିଏ ନାଚୁଥିଲେ ଏଇଠି? ମୂର୍ଖ ଦୁଇଟା, ଗୋଟେ ଗଧ ଆଉ ଗୋଟେ ମୂର୍ଖ ନାଚୁଥିଲେ। ତାପରେ? ହଁ। ଯେତେବେଳେ ରାଜା ଡାକିବ ଗଧ ବୋଲି, ତାପରେ ଗଧ। ଗଧ ଯେତେବେଳେ ପଳେଇବ, ରାଣୀ ମାନେ ଭୁଲରେ କହିଦବ ଆଉ ମୂର୍ଖ ବୋଲି କହିବ। ଇଏ ଭାବିବ କି ମତେ ବି ଡାକୁଛି। ରାଣୀ ଭୁଲରେ କାହିଁ ମୂର୍ଖ କହିବ? ସେଇଟା କଣ ମତେ ରାଜା କହିଲା ମୁଁ ଗଧ। ଏବେ ଜାଣିଲି। କୋଉଠିକାର ଏମିତି କଥାରେ କଥାରେ ଓ, କଥାରେ କହିଦବ ମୂର୍ଖ କୋଉଠିକାର। ତାପରେ ସିଏ ଭାବିବ କି ମତେ ବି ସେ ବି ଡାକିଲା, ତାପରେ ପଳେଇବ। ପଳେଇବ। ହଁ। ସେଇ ମୁହୂର୍ତ୍ତରେ ମାନେ ପଶି ଆଉ ପଶିଯିବ। ଗଧ। ଗଧକୁ ବା ରାଜା ଡାକିବ, ରାଣୀ ଡାକିବ ମୂର୍ଖକୁ। ହେଲା, ମାନେ ସେ Oh my କହିଦବ। God. ତାପରେ ମୂର୍ଖକୁ ଭାବିବ ମତେ ବି ଡାକୁଛନ୍ତି, ସେ ତ ମୂର୍ଖଟା ନା। ରାଜା ତ ଗଧକୁ ଡାକି ନେଲା, ଡାକି ନେଲା, ପୁଣି ରାଣୀ ସେ ମୂର୍ଖକୁ କାଇଁ ଡାକି ନେଲା? ସେ ଡାକିବନି, ସେ ଖାଲି କହିଦବ। ମୂର୍ଖକୁ ଲାଗିବ ସେ ତ ମୂର୍ଖ ନା ଭାଇ, ତାକୁ କିଛି ବି ଲାଗିବ।